ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରୀ ପଞ୍ଚାୟତରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଏତଲା ପ୍ରକାରେ ଏହି ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଶଳା ପୁରୁଷୋତ୍ତମପୁର ଥାନା ବାଘଳା ଗ୍ରାମର ବାବୁ ସାହୁ ଦୁଇ ମାସ ହେଲା କୃଷ୍ଣଙ୍କ ଘରେ ରହି ଦୋକାନ କରିବା ସହ ଅଟୋ ଚଲାଉଥିଲେ। ସୋମବାର ରାତି 10 ସମୟରେ ବାବୁ ଗ୍ରାମ ନିକଟସ୍ଥ ନଦୀରେ ଗାଧୋଇ ପଡ଼ିଥିଲା। କୃଷ୍ଣଙ୍କର ଘର ନିକଟରେ ଏହି ଗ୍ରାମର ସନ୍ତୋଷ ଏବଂ ତାଙ୍କର ପୁଅ ରାଜେଶ ସାହୁ ଏବଂ ରବି ସାହୁ ହଠାତ୍ ଖଣ୍ଡା ଏବଂ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ପାଟି ଶୁଣି କୃଷ୍ଣ ସେଠାରେ ପହଞ୍ଚିଥିଲେ। କୃଷ୍ଣଙ୍କୁ ମଧ୍ୟ ଠେଲାପେଲା କରି ଜୀବନରେ ମାରିଦେବାକୁ ଧମକ ଦେଇ ପଳାଇଥିଲେ। ପରେ ବାବୁକୁ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖଲିକୋଟ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମଙ୍ଗଳବାର କୃଷ୍ଣ ବେଗୁନିଆପଡ଼ା ଥାନାରେ ଏତଲା ଦେଇ ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଉକ୍ତ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।